ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ହୀରାପୁର ଛକ ନିକଟରେ 8 ଫୁଟ ଲମ୍ବର ବଡ଼ ଅଜଗର ସାପ ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଏକ ବୁଦାମୂଳରେ ସାପ ଥିବାର ଦେଖିଥିଲେ। ହୀରାପୁର ଗ୍ରାମର ଚାଷୀ ଗୋପାଲ ଭୁଏ ଏବଂ ଦୁକାଲ ଛତର ତାଙ୍କ ବିଲରେ କାମ କରିବା ବେଳେ ସେହି ସାପଟିକୁ ଦେଖୁଥିଲେ। ସମ୍ଭବତଃ ନିକଟ ପାଣିବଢ଼ିରେ ଭାସି ଆସି ସାପଟି ରହିଥିବାର ଅନୁମାନ କରାଯାଏ। ପରେ ସେହି ରାସ୍ତା ଦେଇ ଯାଉଥିବା ଝାରବନ୍ଧ ବ୍ଲକ ଅନ୍ତର୍ଗତ ତୁମୁରିପାଣି ସ୍କୁଲର ଶିକ୍ଷକ ଦିବସ କୁମାର ସାହୁ ସେଠାକୁ ଯାଇ ସାପଟିକୁ କୌଣସି ପ୍ରକାର ହାନି ନ ପହଞ୍ଚାଇବାକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ବନ ବିଭାଗକୁ ଯୋଗାଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ବହୁ ପରିଶ୍ରମ କରିବା ପରେ ସାପଟିକୁ ଉଦ୍ଧାର କରିଛନ୍ତି। ବିରାଟକାୟ ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଶିକ୍ଷକଙ୍କ ଉପସ୍ଥିତି ବୁଦ୍ଧି ଏବଂ ଜଙ୍ଗଲ ବିଭାଗର ପ୍ରୟାସ ପରେ ଅଜଗର ସାପଟିର ଜୀବନ ରକ୍ଷା ହୋଇଥିବାରୁ ସେମାନଙ୍କୁ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜି ସକାଳେ ମୁଁ ସ୍କୁଲ ଗଲାବେଳେ ଦେଖିଲି ଗୋଟେ ରାସ୍ତାରେ ଯେ ମାନେ କିଛି ଲୋକ ଜମା ହେଇଥିଲେ, ସେ ଜାଗାରେ ମାନେ ଗୋଟେ ଅଜଗର ସାପଟେ ରହିଯାଇଥିଲା। ଗୋଟେ ଚାଷୀ ତାର ମାନେ କ୍ଷେତରେ କାମ କଲାବେଳେ ସେ ସାପଟାକେ ଦେଖିଲା। ଦେଖିଲା ପରେ ସେନ କିଛି ଲୋକ ଜମା ହେଇଥିଲେ, ଆଉ ସେ ଦେଖିକରି ମୁଁ ପାଖେ ଗଲି। ପାଖେ ଗଲାବେଳେ ଦେଖିଲି ଯେ ସେଟା ଗୋଟେ ଅଜଗର ସାପଟେ, ତ ସେଟାକି ମାନେ ଉଦ୍ଧାର କରିବାଟା ଆମ ମାନେ ଜଙ୍ଗଲ ବିଭାଗକେ ଉଦ୍ଧାର କରିବାର ଲାଗି ମାନେ ମୁଇଁ ଚେଷ୍ଟା କଲି। ଆଉ ମାନେ ପାଇକମାଲ ରେଞ୍ଜର ମୋର ଫରେଷ୍ଟର ଆଜ୍ଞା ଯେନ୍ ଅଛନ୍ତି ଖେଳପ୍ରିୟ ସାହୁ, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ଆଉ ତାପରେ କିଛି ସମୟ ଭିତରେ ସେମାନଙ୍କେ ମାନେ ଗୋଟେ ଟିମ୍ଟେ ଆସିକି ତାଙ୍କୁ ରେସ୍କ୍ୟୁ କଲେ। ତ ଅନେକ ସମୟରେ ଦେଖାଯାଇଛି ଯେ ଲୋକମାନେ ମାନେ ସଚେତନତାର ଅଭାବରୁ ମାନେ ସରୀସୃପମାନଙ୍କୁ ଯେନ୍ତାକି ଆମର ଅଜଗର ସାମାନଙ୍କୁ ମାରି ପକାସନ୍, ତ ସେ ସମୟରେ ତାଙ୍କୁ ବୁଝାଇଥିଲି। ମାନେ ଅନେକ ଲୋକ ଜମା ହେଇଥିଲେ ନା, ସେନ ମୁଁ ବୁଝାଲି ତାଙ୍କୁ ଯେ ଏମାନଙ୍କୁ ଆମର ତାଙ୍କର ଜୀବନ ରକ୍ଷା କରିବାର ଆମର କର୍ତ୍ତବ୍ୟ, ଆମେ ତାକୁ ନେଇ ମାରିକରି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ତାକୁ ଛାଡ଼ିବା କଥା ବୋଲିକରି ମୁଁ ତାଙ୍କୁ ବୁଝାଲି। ଆଉ ସେଟା ଉଦ୍ଧାର ହେଇକରି 8 ଫୁଟର ଯେଉଁ ଅଜଗର ସାପଟା ଉଦ୍ଧାର ହେଇକରି ବର୍ତ୍ତମାନ ସେ ନୃସିଂହନାଥ ଜଙ୍ଗଲରେ ତାକୁ ଛଡ଼ା ହେଇଛି। ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ।